विद्या अटई महाधन बलके कर उपार्जन आउ जेते जहा भूल भटका थिला सब 5T करिसिंती संशोधन ठीक है 5T स्कूल देखिलो आज्ञा रणपुर गर्व आउ गौरव केते केते लोक एठु पाठ पढ़ी केडे केडे बड़ बड़ अफिसर होइसिंती स्कूल रु आज्ञा 1884 मसीहार स्कूल देखंतु कि भली भाव रे सजाइचंदी अमर 5T आहा कि सुंदर मनोरम दृश्य ଏଠି କ'ଣ ମୋଟାର ମାଡ଼ ହେଇଯାଇଛି ନା କ'ଣ କିଓ ଏଥିରେ କ'ଣ ଫାଳେ ନାହିଁ ସେ କାନ୍ଥରୁ ନା ନା ମ 5T ସ୍କୁଲ ଏମିତି ହବା କଥା ନୁହଁ ଆହା ନାଇଁ ନାଇଁ କ'ଣ ଗୋଟେ କାରଣ ଅଛି ନା ଦେଖିବା ଟିକେ ପଚାରିଦେବା ସାର୍ କ'ଣ କହୁଛନ୍ତି ଆମର ବସନ୍ତ ଭାଇ ବୋଲି ଜଣେ ପିଅନ ସେ କବାଟ ଦେଲା ବେଳକୁ ତାଙ୍କ ମୁଣ୍ଡ ଉପରେ ଟାଇଲ୍ ପଇଲା ଯାହାଫଳରେ ତାଙ୍କ ମୁଣ୍ଡ ଫାଟିଗଲା କ'ଣ କହିଲେ ପିଅନଙ୍କ ଉପରେ ଗଳି ପାରିକିରି ମୁଣ୍ଡ ଫାଟି ଯାଇଛି ଏ ନାଇଁ ମ ତମ ଦେହ ସବୁ ନଥବ ହୟୋ 5T ସ୍କୁଲଟି ସିଏ କି ଗର୍ବ କି ଗୌରବ ତାର ହୟୋ ସବୁ ଏଠି ବିଶ୍ୱସ୍ତରୀୟ ଏ ସ୍କୁଲ ମଧ୍ୟ ଦେଖିଲେ ସ୍କୁଲ ଭଳିଆ ଲାଗିବା କଥା ନୁହଁ ଯେଉଁଠି 5T ସ୍କୁଲ ହେଇଛି ଆଜ୍ଞା ସେଇଟା ୟୁନିଭର୍ସିଟି ଭଳିଆ ଦେଖାଯାଉଛି ତମେ କ'ଣ କହୁଛ ଏମିତି ହେଇଛି ବୋଲି ଏ ନା ମ ଅସୁବିଧା ତ ଟାଇଲ ଖସି ପଡ଼ୁଛି ପିଲାଙ୍କ ମୁଣ୍ଡ ଫାଟୁଛି ଏଇସବୁ ପ୍ରକାର ହେଉଛି ହ୍ୟାଲୋ ହ୍ୟାଲୋ ସତ କଥା ହଁ ତ ଏଇଠି କ'ଣ ଟାଇଲି ମାନେ ସବୁ ଖସି ପଡ଼ିଛନ୍ତି ହଁ ସାର୍ କ'ଣ କହୁଛନ୍ତି ପୁଣି ଦେଖିବା ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ଯଦି କ୍ଲାସରୁମ୍ ଭିତରେ ପିଲାଙ୍କର କାହା ଉପରେ ସିଲିଂ ପଡ଼ିବ ତାହେଲେ କିଏ ଦାୟୀ ରହିବ ଉପରୁ ଛାତ ଖସୁଛି ପିଲାଙ୍କ ମୁଣ୍ଡରେ ପଡ଼ିଥାନ୍ତା ହୟୋ ପିଲାଙ୍କ ମୁଣ୍ଡରେ ପଡ଼ିଗଲେ ପିଲାଙ୍କ ଅବସ୍ଥା କ'ଣ ହବ ଜାଣିଛ ଟି ଆଉ ଏଇ ମୁଣ୍ଡରେ ପରା ପାଠ ଗୁଡ଼ାକ ରହେ ଆଉ ଏ ମୁଣ୍ଡରେ ଯଦି ଛାତ ଖଣ୍ଡେ ଖସି ପଡ଼ିଲା ଆଉ ମୁଣ୍ଡ ଥବ ଯେ ପାଠ ରହିବ ଅସୁବିଧା ତ ଟାଇଲ ଖସି ପଡ଼ୁଛି ପିଲାଙ୍କ ମୁଣ୍ଡ ଫାଟୁଛି ଏଇସବୁ ପ୍ରକାର ହେଉଛି ଯାହା ନ ଦେଖିବ ବେନି ନୟନ ନା ପରେ ତ ନ ଯିବ ଗୁରୁ ବଚନ ଆଙ୍କ କଥାରେ ଶୁଣିକି ଆମେ କାହିଁକି ଭ୍ରମିତ ହବା ଯିବା ଟିକେ ଦେଖିବା ହ୍ୟାଲୋ ମା କ'ଣ ହେଇଛନ୍ତି CCTV କ'ଣ ଝୁଲୁଛନ୍ତି କ'ଣ ଆଙ୍କ ରଜ ସରି ନାହିଁ ନା ଆତ୍ମହତ୍ୟା କରିଦେଇଛନ୍ତି ମ ହଁ ଆଜ୍ଞା ଆଜ୍ଞା ଇଏ ସ୍କୁଲର ପରିବେଶ ପରିସ୍ଥିତି ଦେଖିଲା ପରେ CCTV ମଧ୍ୟ ନିଜକୁ ଧିକାରିକି ନିଜେ ସୁଇସାଇଡ଼ କରିବା ପରିସ୍ଥିତିରେ ଆଜ୍ଞା ହଁ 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 ଆଉ କେଉଁଠି କ'ଣ ହେଇଛି କି ଏଠେଇ ବି ଟାଇଲ ଖସି ପଡ଼ିଲାଣି ହୟ ତମେ କି କାମ କରିଥିଲ କିଓ ହଁ ମ ଏତେ ଦିନ ହେଲା କାମ ହେଲାଣି ଖସି ନଥାନ୍ତା କି ଚିପିଂ ନ କରିକି ତା ତଳେ ପ୍ଲାଷ୍ଟର ମାରିଦେଇଛନ୍ତି କଲର ବି ସେମିତି ଅଛି ତା ତଳେ ପ୍ଲାଷ୍ଟର ଯେଉଁ ମାରିଛି ଖସୁଛି ଆଉ ଛାତରେ ପାଣି ଜମିକି ପାଣି ଗଳୁଛି ଛାତରେ ପିଲା ବସିପାରୁନାହାନ୍ତି ବର୍ତ୍ତମାନ ବାରଣ୍ଡାରେ ବସିବାର ହେଲାଣି ପିଲାମାନଙ୍କର ଇଏ 1884 ମସିହାର ସ୍କୁଲ ଯେ କିଛି ହେଇନଥିଲା ଆଜ୍ଞା ଇଏ 2 ବର୍ଷର କାମ ହଉ ଇଏ ସବୁ ଅବସ୍ଥା ହେଇଗଲାଣି ଆଜ୍ଞା ଦେଖିବା ହଇ ଆମେ ଟିକେ BDO ମହାଶୟଙ୍କୁ ପଚାରିଦେବା ସାର୍ ଏମିତି କିଆଁ ହେଲା କି BC ହାଇସ୍କୁଲର ଗୋଟେ ପାର୍ଟରେ କେଉଁଠି ସିଲିଂ ଛାଡ଼ିଯାଇଛି ଯାହା ପ୍ରିଲିମିନାରୀ ରିପୋର୍ଟ ମୁଁ ପାଇଛି ମୋର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖରୁ ସେଇ ପାର୍ଟଟା କୌଣସି କାମ ହେଇନଥିଲା ବ୍ଲକ ସେଇ ପାର୍ଟଟା କୌଣସି କାମ କରିନି କ'ଣ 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 କହିଲେ ସାର୍ ବୋଲେ ଆପଣ ସେଆଡ଼େ କାମ କରିନାହାନ୍ତି ଆଉ ଲୋକ କ'ଣ କହୁଛନ୍ତି ଆପଣଙ୍କର କଣ୍ଟ୍ରାକ୍ଟରଙ୍କର ମଧୁଚନ୍ଦ୍ରିକାରୁ ଏସବୁ ଘଟଣା ଘଟିଛି ବୋଲି ଚିପିଂ ନ କରିକି ତା ତଳେ ପ୍ଲାଷ୍ଟର ମାରିଦେଇଛନ୍ତି କଲର ବି ସେମିତି ଅଛି ତା ତଳେ ପ୍ଲାଷ୍ଟର ଯେଉଁ ମାରିଛି ଖସୁଛି ଆଉ ଛାତରେ ପାଣି ଜମିକି ପାଣି ଗଳୁଛି ଛାତରେ ପିଲା ବସିପାରୁନାହାନ୍ତି ବର୍ତ୍ତମାନ ବାରଣ୍ଡାରେ ବସିବାର ହେଲାଣି ପିଲାମାନଙ୍କର ଓହୋ ଲୋକ ତ ସଜ ମାଛରେ ପୋକ ପକେଇବାକୁ ଅଛନ୍ତି ନା ବୋଧେ ଆପଣଙ୍କୁ ସହି ପାରୁନାହାନ୍ତି ଏମିତି କହିଛନ୍ତି ଆଉ ଦେଖି ହଇ ସାରେ ଇଏ ତ ଦେଖାଯାଉଛି ଯାହା ପ୍ରକୃତ କଥା ଆପଣ ବୋଧେ ସେଇଭଳିଆ କିଛି କରିଛନ୍ତି ନହେଲେ କିଏ ଏମିତି ହେଇଥାନ୍ତା ସ୍କୁଲ ଭଳିଆ କଥା ତା ଛଡ଼ା ଯେଉଁ ପାର୍ଟରେ ବ୍ଲକ କାମ ବି କରିଛି ମୁଁ ତାକୁ କହିଛି ଯେ ସେମାନେ ଯାଇକି ଗୋଟେ ପ୍ରପର୍ଲି ଗୋଟେ ଇନ୍ସପେକ୍ଟ କରିବେ ଇନ୍ସପେକ୍ସନ୍ ପରେ ମୋତେ ରିପୋର୍ଟ ଦେବେ ଯେ କ'ଣ ଆକ୍ଚୁଆଲି ହେଇଛି ସେଇଟା ମୁଁ କହିପାରିବିନି ଆକ୍ଚୁଆଲି ମାନେ କାମ ତ ହେଇଛି ସାର୍ ତାହେଲେ ତେମେ ଆପଣ କ'ଣ କରୁଥିଲେ ସେତେବେଳେ ହଇ ଆଜ୍ଞା ଇଏ ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସରକାର 5T ସ୍କୁଲ କଲେ ଲକ୍ଷ ଲକ୍ଷ ଟଙ୍କା ଆସିଲା ଲକ୍ଷ ଲକ୍ଷ ଟଙ୍କାରେ କ'ଣ ଏଇଭଳି କାମ କରିବାର ଥିଲା